ଜାଣିଛନ୍ତି ସାଙ୍ଗମାନେ, ଏ ହେଉଛି ମୋ ସ୍ୱାମୀଙ୍କର ପରିଶ୍ରମର ଫଳ। ଯେମିତି ତାଙ୍କର ଗୋଟେ ଇଚ୍ଛା ଥିଲା କି ସେ ଛାତ ଉପରେ ଛୋଟ ଛୋଟ ଟବା ଆଣିକିରି ତା ଦେହରେ ସେ କିଛି ପରିବା ଗଛ ଲଗେଇବେ। ଆପଣମାନେ ଦେଖନ୍ତୁ ସେ କେମିତି ଲଗେଇଛନ୍ତି, କେତେ ଛୋଟ ଛୋଟ ଡବାରେ ସେ କେତେ ଭଲ ମଜା ଲଗେଇଛନ୍ତି। ଦେଖନ୍ତୁ ଏ ଟମାଟର ଗଛରେ ତା ଦେହରେ ଟିକେ ଟିକେ ଫୁଲ ଆସିଯାଇଛି। ଯେମିତି ସେ ଫଳ ବି ଦେଖ ସେପଟରେ ଗୋଟେ ଫଳ ବାହାରିଛି। ତ ଏସବୁ ଦେଖି ତାଙ୍କ ମନ ତ ଭାରି ଖୁସି, କାରଣ ନା ଯେହେତୁ ସେ ସବୁ କଷ୍ଟରେ ହିଁ ଲଗେଇଛନ୍ତି। ଏପଟେ କିଛି ବିମ୍ କାକୁଡ଼ି ସେ ଗଛ ବି ସବୁ ଉଠି ସାରିଛି, କାହିଁକିନା ଯେତେବେଳେ ପରିଶ୍ରମର ଫଳ କିଛି ଉଠି ମାନେ କିଛି ହେଇଯାଏ ସେ ଭାରି ଭୟ ଲାଗେ, ଆଉ ମନକୁ ଟିକେ ଖୁସି ଲାଗେ। ଏ ଧଣିଆ ପତ୍ର ବି ବହୁତ ସୁନ୍ଦର ମଜାରେ ହେଇଛି। ଆପଣମାନେ ବି ଏଇଭଳି ଭାବରେ ଛାତ ଉପରେ ଲଗାଉଛନ୍ତି କି ନାହିଁ? ଦେଖନ୍ତୁ ମୋ ସ୍ୱାମୀଙ୍କର ପରିଶ୍ରମ ଫଳ ତ ହେଇସାରିଛି। ଦେଖନ୍ତୁ ଏଠି କେତେ ସୁନ୍ଦର ମଜାରେ କଲରା ଗୁଡ଼ାକ ବି ହେଇଛି, ତା ଦେହରେ କିଛିଟା ପୋକ ବି ଲାଗିଯାଇଛି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମଧ୍ୟ ଜଣାଇବେ, କ'ଣ ଆପଣମାନେ ବି ଏମିତି ଚାଷ କରନ୍ତି ଛାତ ଉପରେ?